सिद्धि की बुझे काकार कुकुर भाई भुके भुकल टे मझीघर थाक पर थुआई से डबारे रिद्धि सिद्धि कौन कर रिद्धि सिद्धि आने की ଆପଣମାନେ ଜାଣିଛନ୍ତି ରିଦ୍ଧି ସିଦ୍ଧିଙ୍କ ଜେଜେ ବାପାଙ୍କ ଥୁଡ଼ବାରେ କ'ଣ ଅଛି ତାକୁ କାକା କହିବେ କାକା କୁହ କହିବେ ଯେ ରିଦ୍ଧି ସିଦ୍ଧିଙ୍କ ଜେଜେ ବାପାଙ୍କ ଥୁଡ଼ବାରେ କ'ଣ ଅଛି କାକା କୁହ ରିଦ୍ଧି ସିଦ୍ଧିଙ୍କ ଜେଜେ ବାପାଙ୍କ ଡବାରେ ଥୁଡ଼ବାରେ ପାନ ଚୁପ ଗୁଣ୍ଡି ଚୁପ ସିଦ୍ଧି କିଛି ଶୁଣିବାର ନାହିଁ ତାର ସେ ସିଦ୍ଧି ଖାଲି କାନ୍ଦୁଛି ସିଦ୍ଧି କହୁଛି ମୁଁ ବୁଲିବାକୁ ଯିବି ଭୁଲେଇ ଭାଲେ କି ଖୁଆଇ ଦବା ଦରକାର ବଡ ହାତୀ ପୁରା ନନ୍ଦନକାନନ ଉଠି ଆସିବ ଏଠିକି ପିଲା ଖାଉନାହାନ୍ତି ତାଙ୍କୁ ଏତେ ବୁଝେଇ ବୁଝେଇକିରି ଖାଉଛନ୍ତି କ'ଣ ଗୋଟେ ଗୀତ ନାହିଁ ଓ କି ଦୁଃଖ ଏବେ ଆମେ ଅନୁଭବ କରୁଛୁ ଖାଇଗଲାଣି ମୁଁ ଚୁଟି ଅଧା ଉପାଡ଼ି ସାରିଲାଣି ଟେନସନ୍ ନିଜେ କିନ୍ତୁ ଟେନସନ୍ ହେଉଛି ଆମକୁ ଟେନସନ୍ ଦେଇକି ନିଜେ ଟେନସନ୍ ହେଉଛି କି ମାମୁନି ଥେଇ ଥେଇ ଗୀତ ବୋଲ ମାମୁନି ଥେଇ ଥେଇ ମାମୁନି ଥେଇ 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 ବୁଝିଲୁ ମାମୁନି ଥେଇ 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 ସିଦ୍ଧିର ଫେଭରେଟ୍ ସଙ୍ଗ ହେଲା ମାମୁନି ଥେଇ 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 ଯେ ମାମୁନି ଥେଇ କହିଲୁ ଇଏ ବି କହୁଛି କହିଥିଲୁ ଯେ ମାମୁନି ଥେଇ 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 ଏସ୍ କି ନା ଷ୍ଟାଇଲ ଆମ ଝିଅ ଇଏ ମୋତେ ତ ଷ୍ଟାଇଲ କରୁଛି ମୁଜା ଆମ ଦିହି ମୋର ସାରା ଆମକୁ ଷ୍ଟାଇଲ ଦେଖଉଛି ଇଏ କର ଯାକ ହଉ ଆମ ଷ୍ଟାଇଲ ଭାଙ୍ଗିକି ନିଜ ଷ୍ଟାଇଲ ଦେଖଉଛି କାହାର କାହାର ଛୁଆ ଥାଇ କେମିତି ହଇରାଣ ହଉଛନ୍ତି କମେଣ୍ଟ ମାଧ୍ୟମରେ ନିହାତି କହିବେ କିଏ ଦୁଇ ପରେ ଶୋଉନାହାନ୍ତି କି ରାତିରେ ବି ଶୋଉନାହାନ୍ତି ଶୋଇବାକୁ ଦଉନାହାନ୍ତି ହଁ ହଁ ଖାଲି କାନ୍ଦୁଛନ୍ତି ଖାଲି କାନ୍ଦୁଛନ୍ତି କେମିତି ଲାଗୁଛି ସେ ବଡ ହେଲା ବନ୍ଧ ଏମିତି ହଉଥିଲେ ପାଞ୍ଚ ବର୍ଷର ହେବେ ଯାଇ ଦୁଃଖ ଯିବ ଟିକେ ପୁଣି ତା ମାମା ବି କହିଛି ପାଞ୍ଚ ବର୍ଷ ଯେ ଏମିତି ଟକଲା କରିକି ରଖିଛନ୍ତି କାଇଁ ଦେଖେଇଥିବୁ ଆମର କାଇଁ ପିଲା ଖାଉନାହାନ୍ତି ବୋଲି କେତେ କଥା ଏଠି ହଉଛି ଶୁଭ ବିବାହ ହଁ ମୋ ନାତ
ଆପଣମାନଙ୍କୁ ଏଇ ଚ୍ୟାନେଲରେ ସବୁବେଳେ ସବୁବେଳେ ଯଦି ଚାହୁଁଛନ୍ତି ଏମିତି ଆମେ କେମିତି ହଇରାଣ ହେଉଛୁ ଦେଖିବାକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ବି ଏମିତି ହେଉଛନ୍ତି କି। ଥ୍ୟାଙ୍କ ୟୁ ଫର ୱାଚିଂ।